ଏଠାରେ ଲୋକ ଯୋଗ ଦେଇଥିଲେ। ଆମ କରିମ ନିର୍ବାଚନ ମଣ୍ଡଳୀର 47 ପଞ୍ଚାୟତରୁ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ ଏବଂ ଆମର ଆଜି ମୁଖ୍ୟ ଅତିଥି, ଯିଏକି ଆମର ମୁଖ୍ୟ ଅତିଥି ଥିଲେ ରାଜ୍ୟ ମୁଖପାତ୍ର ଭାରତୀୟ ଜନତା ପାର୍ଟି ମନୋଜ ମହାପାତ୍ର ଏବଂ ଅନ୍ୟତମ ଅତିଥି ଥିଲେ ସମ୍ମାନୀୟ ଅତିଥି ଆମର ସୁଜିତ ଦାସ ମହୋଦୟ। ସେମାନେ ଲୋକମାନଙ୍କୁ, ଜନତାଙ୍କୁ ଆଜି କହିଲେ ଯେ ସୁଶାସନ କହିଲେ କ'ଣ, ଆମ ଶାସନ ବ୍ୟବସ୍ଥା କେମିତି ଏବେ ରାଜ୍ୟରେ ଏବଂ ଅଟଳ ବିହାରୀ ବାଜପେୟୀଜୀ କେମିତି ଶାସନ ଚାହୁଁଥିଲେ, ଶାସନ ବ୍ୟବସ୍ଥା ଦେଶରେ କେମିତି ହେବା ଦରକାର, ସମାଜ ଗଠନ ପାଇଁ, ରାଷ୍ଟ୍ର ଗଠନ ପାଇଁ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଆଜି ରାଜ୍ୟ ସରକାରରେ ସେ ସବୁ ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ବରୀରେ ଆପଣ, ବରୀ କଥା ତ ନ କହିଲେ ଚଳେ। ବରୀର ଆପଣ ଯଦି ଅବସ୍ଥା ଦେଖିବେ, ଏଠି ଦୁର୍ନୀତି, ଅନ୍ୟାୟ ଏଠି ଯେଉଁ କୁହନ୍ତି ଶେଷ ସୀମାରେ ପହଞ୍ଚିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ବିକାଶ ନାଁରେ ଏଠି ସବୁବେଳେ ଡୁଙ୍ଗରା ପିଟା ଚାଲିଛି। ବିକାଶ କରିବା ନାଁରେ ଦୁନିଆ ଯୋଜନା, ଦୁନିଆ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେ କାର୍ଯ୍ୟକ୍ରମ କେବଳ ନେତାମାନଙ୍କ ପକେଟ ଫୁଲ୍ କରିବା ପାଇଁ। କାର୍ଯ୍ୟକ୍ରମ ହେବ, କାର୍ଯ୍ୟକ୍ରମ ହେବ, ରାସ୍ତା ହେବ, ସ୍କୁଲ ରୂପାନ୍ତର ହେବ, କିନ୍ତୁ ସେ ବାସ୍ତବରେ କାର୍ଯ୍ୟ ହେବନି। କେବଳ ରଙ୍ଗ ଦିଆଯିବ, କେବଳ ସେଠି ବୋର୍ଡ଼ ମରାଯିବ, ବାକି ପଇସା ସବୁ ନିଜ ପକେଟରେ। ଏଠି ସାଧାରଣ ଲୋକଙ୍କର କୌଣସି ଉନ୍ନତି ହେଇନି, କୌଣସି ବିକାଶ ହେଇନି। ଆଉ ଶାସନ ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, କେବଳ ଜୋରଦାର ମୁରଦାର ଚାଲିଛି। ସରକାରୀ ଦଳ ଆମେ ଯାହାକୁ ହାଣି ପକା, ଯାହାକୁ ମାରି ପକା, ବୁଝିପାରିଲେ ନା ନାହିଁ? ଏମିତି ସାର୍, ବନ୍ଧୁ ମିଳନ କାର୍ଯ୍ୟକ୍ରମ ସେ ବିଷୟରେ କ'ଣ କହିବେ? ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୁହଁ, ଆଜି ଆମେ ବାସ୍ତବରେ ଜୟନ୍ତୀ ପାଳନ ସହିତ ବହୁ ସଂଖ୍ୟାରେ ମୋର ସମର୍ଥକ କହିଥିଲେ, ଯେଉଁମାନେ କି ଅଣରାଜନୈତିକ ଥିଲେ, ସେମାନେ କହିଥିଲେ ଯେ ଭାଇ, ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୋଗ୍ରାମ କରୁଛନ୍ତି, ଆମେ ସେ ପ୍ରୋଗ୍ରାମରେ ମଞ୍ଚରେ ଆପଣଙ୍କ ସହିତ ମିଶିବୁ ଏବଂ ଆପଣଙ୍କ ସହିତ ହାତ ମିଶାଇ କାମ କରିବୁ। ମୁଁ କହିଲି ବହୁତ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ କଥା ଇଏ। ବହୁ ସଂଖ୍ୟାରେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ ମା ମଉସୀମାନେ, ଭାଇ ଭଉଣୀମାନେ ଏବଂ ଯୁବପିଢ଼ି, ବିଶେଷ କରି ବହୁ ସଂଖ୍ୟାରେ ଯୁବପିଢ଼ି, ଯେଉଁମାନେ 20 ବର୍ଷରୁ 30 ବର୍ଷ ଭିତରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଜି। ମୁଁ ଭାବୁଛି ଆମେ ସବୁ ମିଳିମିଶି ଏକଜୁଟ ହେଇ ଏମିତି କାମ କଲେ ଏ ବରୀକୁ ଗୋଟେ ନୂଆ ଦିଗ ଦେଇପାରିବା, ଆମେ ବରୀର ଉନ୍ନତି କରିପାରିବା। ଧନ୍ୟବାଦ, ଧନ୍ୟବାଦ।